ଦିନଯାକର ସବୁ କାମଧନ୍ଦା ସାରି କ୍ଳାନ୍ତ ଶରୀରଟା ବିଛଣା ଉପରେ ଲୁଟେଇ ଦେଲା ବେଳେ ସୁଖ ଦୁଃଖ ଭରା ସଂସାରର କିଛି କଥୋପକଥନ ସ୍ୱାମୀ ସ୍ତ୍ରୀ ହେଇଥାନ୍ତି। ପ୍ରାୟତଃ ସ୍ତ୍ରୀ ହିଁ ସ୍ୱାମୀର ଭଲମନ୍ଦ କଥା ବୁଝେ, ଭୁଲ ଠିକ୍ ବ୍ୟାଖ୍ୟା କରେ, କ'ଣ କରିବ କ'ଣ ନ କରିବ ତାର ଉପଦେଶ ଦିଏ। ଶେଷରେ ଈଶ୍ୱରଙ୍କ ନିକଟରେ ସ୍ୱାମୀର ସର୍ବକୁଶଳ କାମନା କରି ନିଦ୍ରା ଯାଏ। ସେଦିନ ସ୍ୱାମୀ ବିଂଶ ବାହୁ ରାବଣର ପାଦ ସଞ୍ଚାଳନ କରୁ କରୁ ସ୍ତ୍ରୀ ମନ୍ଦୋଦରୀ କହିଲା, ସ୍ୱାମୀ, ଜଗତମାତା ସୀତାଙ୍କୁ ଅପହରଣ କରି ଆପଣ କ'ଣ ଠିକ୍ କରିଛନ୍ତି? କାହିଁକି ଏମିତି ଭୁଲ କଲେ? ଧୀରେ ଧୀରେ ସମସ୍ତେ ତ ମଲେଣି, ଏ ବଂଶ ଲୋପ ପାଇବାକୁ ବସିଲାଣି। ଆପଣ କ'ଣ ଜାଣିପାରିଲେ ନାହିଁ ଯେ ରାମ କିଏ? ଯିଏ ପରମବ୍ରହ୍ମ, ଯିଏ ଜଗତ ପିତା, ଆପଣ ତାଙ୍କ ସ୍ତ୍ରୀକୁ ଅପହରଣ କରି କ'ଣ ଠିକ୍ କଲେ? ରାବଣ ସ୍ମିତ ହସିଲେ, କହିଲେ, ମନ୍ଦୋଦରୀ, ରାମ କିଏ ସେ କଥା ମୋ ଠାରୁ ଅଧିକ ସଂସାରରେ କିଏ ଆଉ ଜାଣିଛି? ଜୟ ବିଜୟ ଦୁଇ ଭାଇ ଆମେ ଦ୍ୱାରପାଳ କାମ କରୁଥିଲୁ ବିଷ୍ଣୁଙ୍କ ପାଖରେ। ଆମର ଭୁଲ ପାଇଁ ମା ଲକ୍ଷ୍ମୀଙ୍କ ପାଖରୁ ଅଭିଶାପ ପାଇ ଆମେ ଦି ଜଣ ଏବେ ରାବଣ ଏବଂ କୁମ୍ଭକର୍ଣ୍ଣ ହୋଇ ଜନ୍ମ ନେଇଛୁ। ଅନେକ ପ୍ରାର୍ଥନା ପରେ ପ୍ରଭୁ ଆସିଛନ୍ତି ଆମକୁ ଉଦ୍ଧାର କରିବେ ଏ ରାକ୍ଷସ ଯୋନିରୁ। ମୁଁ ମହାନ ଋଷି ବିଶ୍ରବାଙ୍କ ପୁଅ। ମୁଁ ଚାରିବେଦ ଦଶ ମୁଖରେ ଉଚ୍ଚାରଣ କରିପାରେ। ମୁଁ ଯେତେବେଳେ ଜାଣିଲି ପ୍ରଭୁ ଆସିଛନ୍ତି ମୋତେ ମାରି ଉଦ୍ଧାର କରିବା ପାଇଁ, ମୁଁ ନିଜେ ଗଲି ସେତୁବନ୍ଧ ପ୍ରତିଷ୍ଠା କରିବା ପାଇଁ। ମନ୍ଦୋଦରୀ, ମୁଁ ରାବଣ, ମୋ ନାମର ପ୍ରଥମ ଅକ୍ଷର ରା, ତୁମେ ମନ୍ଦୋଦରୀ, ତମ ନାମର ପ୍ରଥମ ଅକ୍ଷର ମ, ଦିଟା ଯାକ ମିଶିଗଲେ ପ୍ରଭୁଙ୍କ ନାମ ହବ ରାମ। ମୁଁ ଭକ୍ତ, ସେ ଭଗବାନ। ମୁଁ ପୁଅ, ସେ ବାପା। ମୁଁ ଜୀବ, ସେ ପରମ। ମୁଁ ପ୍ରକୃତି, ସେ ପୁରୁଷ। ଯେତେବେଳେ ମା ସୀତାଙ୍କୁ ଆଣିବାକୁ ଯାଇ ତାଙ୍କ ବାମ ହାତ ଧରି ପକେଇଲି, ମୁଁ ଜାଣିପାରିଲି ଯେ ସୀତା ଠାକୁରାଣୀ ମା ହବାକୁ ଅକ୍ଷମ। ଡାକ୍ତର ବୈଦ୍ୟମାନେ ନାରୀମାନଙ୍କର ବାମ ହାତରୁ ନାଡ଼ୀକୁ ପରୀକ୍ଷା କରନ୍ତି, ଆପଣମାନେ ଲକ୍ଷ୍ୟ କରିଥିବେ। ସେତେବେଳେ ମୁଁ ତାଙ୍କୁ ଆଣି ଅଶୋକ ବନରେ ରଖିଲି, କାରଣ ଅଶୋକ ଗଛର ଏକ ଔଷଧୀୟ ଗୁଣ ହେଲା ନାରୀର ବନ୍ଧ୍ୟାଦୋଷ ଦୂର କରିବ। ଆଜି ବି ସ୍ତ୍ରୀ ରୋଗ ବିଶେଷଜ୍ଞମାନେ ବନ୍ଧ୍ୟା ନ ହେବାକୁ ସ୍ତ୍ରୀ ଲୋକମାନଙ୍କୁ ଅଶୋକାରିଷ୍ଟ ଖାଇବାକୁ କୁହନ୍ତି। ଦ୍ୱିତୀୟ କାରଣ, ଅଶୋକ ଶବ୍ଦକୁ ବିଶ୍ଳେଷଣ କଲେ ହବ ଅଶୋକ ବା ନ ଅଶୋକ, ଯୋଉଠି ଶୋକ ନାହିଁ। ମା ମୋର ଦୁଃଖ ନ ପାଉ, ଏହା ଥିଲା ମୋର ଉଦ୍ଦେଶ୍ୟ। ତୃତୀୟ କାରଣ ହେଲା ପ୍ରଭୁ ରାମ ଶପଥ ନେଇଥିଲେ ବନବାସ କରିବେ। ମା ସୀତା ପ୍ରଭୁ ରାମଙ୍କର ଅର୍ଦ୍ଧାଙ୍ଗିନୀ। ଯଦି ମୁଁ ସୀତାଙ୍କୁ ଉଆସରେ ରଖିଥାନ୍ତି ଭୁଲ ହେଇନଥାନ୍ତା, ସେଇଥିପାଇଁ ଅଶୋକ ବନରେ ରଖିଛି। ଏତେ କଥା ଶୁଣି ମନ୍ଦୋଦରୀ କହିଲେ, ତୁମେ ତ ସୀତାଙ୍କୁ ନେଇ ସେତୁବନ୍ଧ ପ୍ରତିଷ୍ଠା କରିବାକୁ ଯାଇଥିଲ, ସେଠି ଯୁଦ୍ଧ କରିଥାନ୍ତ, ନିଜେ ମରି ମୁକ୍ତି ପାଇଥାନ୍ତ। ମା ସୀତାଙ୍କୁ ନେଇ ପ୍ରଭୁ ରାମ ଯାଇଥାନ୍ତେ, ତାଙ୍କୁ ଲଙ୍କାକୁ ଆସିବାକୁ କାହିଁକି ସୁଯୋଗ ଦେଲ? ରାବଣ କହିଲେ, ମୁଁ ରାକ୍ଷସମାନଙ୍କର ରାଜା। ରାଜାର କର୍ତ୍ତବ୍ୟ ପ୍ରଜାମାନଙ୍କର ମଙ୍ଗଳ କରିବା। ମୁଁ ତ ପ୍ରଭୁଙ୍କ ହାତରେ ମରି ଏ ରାକ୍ଷସ ଯୋନିରୁ ମୁକ୍ତି ପାଇବି, ମାତ୍ର ମୋ ପ୍ରଜାମାନେ କେମିତି ମୁକ୍ତି ପାଇବେ? ମୋ ପାଖେ ମା ଅଛି ମାନେ ବାପା ଆସିବେ। ପ୍ରଭୁଙ୍କର ଅପୂର୍ବ ଯୋଡ଼ି ଦେଖି ଏ ରାକ୍ଷସମାନେ ବି ମୁକ୍ତି ପାଇବେ। ମନ୍ଦୋଦରୀ ଆଖିରେ ଲୁହ ଜକେଇ ଆସିଲା। ପଚାରିଲା, ସ୍ୱାମୀ, ସବୁ ତ ତୁମେ ପାଇଲ, ମୁଁ କଣ ପାଇଲି? ରାବଣ ଉତ୍ତର ଦେଲା, ତୁମେ ରାକ୍ଷସର ସ୍ତ୍ରୀ ହେଇ ବି ସତୀ ହୋଇ ରହିବ। ଆଉ ଭଲ ସ୍ତ୍ରୀର ଉଦାହରଣ ପାଇଁ ବିବାହ ଭଳି ଶୁଭ କାର୍ଯ୍ୟରେ ବ୍ରାହ୍ମଣକୁ ସେଇ ମନ୍ତ୍ର ଉଚ୍ଚାରଣ କରିବେ, ଯଥା ରାବଣସ୍ୟ ମନ୍ଦୋଦରୀ। ଏହି ପଦକ ଯୁଗ ଯୁଗ ପାଇଁ ଲେଖା ହେଇ ରହିଯିବ।